କରୁନାହାନ୍ତି ଭଲ ଚରିତ୍ର ରାମ ସୀତା ଅସମ୍ଭବ ପତ୍ନୀ ପତ୍ନୀ ରାମ ଲକ୍ଷ୍ମଣ ଅସମ୍ଭବ ଭାତୃଭାଇ ବୀର ହନୁମାନ ରାମ ଭକ୍ତ ଆଜିକାଲି ଅଛନ୍ତି ହନୁମାନ ଭଳିଆ ଭକ୍ତ ଲକ୍ଷ୍ମଣ ଭଳିଆ ଭାଇ ସୀତା ମାନେ ଯେମିତି ଥିଲେ ଚରିତ୍ରବାନ ଅଛନ୍ତି ବରଂ ରାମ ଦୋଷ କରିଛନ୍ତି ଗୋଟେ କେଉଁ ତୁଠରେ ଗୋଟେ ଧୋବା କହିଦେଲା ରାମ ନେଇକିରି ଲକ୍ଷ୍ମଣଙ୍କ ଜରିଆରେ ଜଙ୍ଗଲରେ ଛାଡ଼ି ଦିଆ ହେଲେ ସେ ପ୍ରେଗନେଣ୍ଟ ଥିଲେ ଯାହା ହଉ ବିଶ୍ୱାମିତ୍ର ତାଙ୍କୁ ପାଇ ନବକୁଶ ଜନ୍ମ ହେଲେ ରାମ ଭୁଲ କରିନାହାନ୍ତି ଗୋଟେ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ଅଛି ଗୋଟେ ଧୋବା କହିଦେଲା ବୋଲି ତମେ ଛାଡ଼ି ଦେଇ ପଳେଇ ଆସିବ ଏଗୁଡ଼ା ବିରାଟ ଭୁଲ ରାମଙ୍କର ଧନ୍ୟ ସେ ସୀତା ଅଛି ସବୁ ସବୁ ବହିରେ ଅଛି।